Hare Krishna. Welcome to everyone your channel Being Krishna Bhakti. Hare Krishna. ଆଜି ଆମେ ଏଇ ଭିଡ଼ିଓରେ ଗୀତାର ପ୍ରଥମ ଶ୍ଲୋକଟି ଆଲୋଚନା କରିବାକୁ ଯାଉଛେ। ଗୀତାର ପ୍ରଥମ ଶ୍ଲୋକଟି ହେଲା, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାଃ ଯୁଯୁତ୍ସବଃ ମାମକାଃ ପାଣ୍ଡବଶ୍ଚ କିಂ କୁର୍ବତ ସଞ୍ଜୟ। ଭଗବତ ଗୀତା ଭଗବତ ବିଜ୍ଞାନ ଅଟେ। କିପରି ଭଗବତ ଗୀତାକୁ ଭଲ ଭାବରେ ବୁଝିବାକୁ ହେବ, ତାହାର ଉଦାହରଣ ଭଗବତ ଗୀତାରେ ହିଁ ଅଛି। ଅର୍ଜୁନ ପ୍ରତ୍ୟକ୍ଷ ଭାବରେ ଭଗବାନଙ୍କ ଠାରୁ ଗୀତା ବାର୍ତ୍ତା ଶ୍ରବଣ କରିଛନ୍ତି ଏବଂ ସେ ଯେପରି ଏହାକୁ ବୁଝିଲେ, ସମସ୍ତେ ସେପରି ଭାବରେ ବୁଝିବା ଉଚିତ। ଏହା ହେଉଛି ପୂର୍ଣ୍ଣ ଭଗବତ ବିଜ୍ଞାନ, କାରଣ ଏହା ପ୍ରତ୍ୟକ୍ଷ ଭାବରେ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା କୁହାଯାଇଛି। ଏଠାରେ ବ୍ୟବହୃତ ଧର୍ମକ୍ଷେତ୍ର ଏବଂ କୁରୁକ୍ଷେତ୍ର ଶବ୍ଦ ଦୁଇଟି ଐତିହାସିକ ଏବଂ ବୈଦିକ ଗୁରୁତ୍ୱ ରହିଛି। କୁରୁକ୍ଷେତ୍ର କେଉଁ ଅବିସ୍ମରଣୀୟ ବୈଦିକ ଯୁଗରୁ ଏକ ପବିତ୍ର ତୀର୍ଥସ୍ଥାନ ରୂପେ ଖ୍ୟାତି ଲାଭ କରି ଆସୁଅଛି। ଧୃତରାଷ୍ଟ୍ରଙ୍କର ପୁତ୍ର କୌରବମାନେ ଏବଂ ତାଙ୍କର ସାନ ଭାଇ ପାଣ୍ଡୁଙ୍କ ପୁତ୍ରଗଣ ଯୁଦ୍ଧ କରିବା ନିମନ୍ତେ ଦୃଢ଼ ନିଶ୍ଚିତ ହୋଇ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଏକତ୍ର ହୋଇଛନ୍ତି। ଧୃତରାଷ୍ଟ୍ର ବଡ଼ ଶଙ୍କାକୁଳ ହୋଇପଡ଼ିଥିଲେ, କାରଣ ସେ ଭଲ ଭାବରେ ଜାଣିଥିଲେ ଯେ କୁରୁକ୍ଷେତ୍ର ରୂପ ଧର୍ମକ୍ଷେତ୍ରରେ ଅନୁଷ୍ଠିତ ଯୁଦ୍ଧଟି ଅର୍ଜୁନ ଆଦି ପାଣ୍ଡବମାନଙ୍କ ପକ୍ଷରେ ଅନୁକୂଳ ହେବ, କାରଣ ସେମାନେ ସ୍ୱଭାବତଃ ଧାର୍ମିକ ଥିଲେ। ଏହି ସନ୍ଦେହରେ ପଡ଼ି ସେ ତାଙ୍କର ସଚିବ ସଞ୍ଜୟଙ୍କୁ ପ୍ରଶ୍ନ କଲେ, ମୋର ପୁତ୍ର ଓ ପାଣ୍ଡୁପୁତ୍ର କ'ଣ କଲେ? ସଞ୍ଜୟ ବ୍ୟାସଦେବଙ୍କର ଶିଷ୍ୟ ଥିଲେ, ତେଣୁ ସେ ବ୍ୟାସଙ୍କ କୃପାରୁ ସେ ଧୃତରାଷ୍ଟ୍ରଙ୍କର କୋଠରୀ ମଧ୍ୟରେ ବସି ରହିଥିଲେ ସୁଦ୍ଧା କୁରୁକ୍ଷେତ୍ର ଯୁଦ୍ଧଭୂମିରେ କ'ଣ ହେଉଛି ସବୁକିଛି ଦେଖିପାରୁଥିଲେ।